ଶୈଳେନ୍ଦ୍ର ଆଗଛ ଏ ପତ୍ର ରୁକ୍ମଣୀ ଲେଖିଥିଲେ କୃଷ୍ଣଙ୍କ ପାଖକୁ। ଇଏ କେଉଁ ବହିରେ ଅଛି ନା? ବହିର ନାଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଲେଖିଛନ୍ତି କିଏ? ଯଦୁମଣି ମହାପାତ୍ର, ତାଙ୍କରି ଲେଖା ସେଇ ବହିରେ ଅଛି। ତାର ଅର୍ଥ ଶୈଳେନ୍ଦ୍ର ଆଗଛ, ସାତ ପଦ। ଏ ସାତ ପଦ ଗୀତ ସିଏ ଲେଖିଛନ୍ତି ଶୈଳେନ୍ଦ୍ର ଆଗଛ। ଶୈଳେନ୍ଦ୍ର ଆଗଛର ଅର୍ଥ ଶୈଳ ମାନେ ନଟନାଗର ବା ରସିକ ଶ୍ରେଖର, ଶୈଳେନ୍ଦ୍ର ଶୈଳ, ଇନ୍ଦ୍ର ମାନେ ଶ୍ରେଷ୍ଠ, ହେ ରସିକ ଶ୍ରେଷ୍ଠ, ଆଗଛ ଆଗଛ ମାନେ ଆସ ମୋତେ ନେଇକି ଯା। ମନେ ମନେ ଭଲ ପାଇଛନ୍ତି ରୁକ୍ମିଣୀ। ଇଏ ହରଣ କରିକି କୃଷ୍ଣ ଯାଇକି ଆଣିବେ, ତାଙ୍କ ପାଇଁ ଅଲଗା ବର ନିର୍ବାଚନ କରାହେଇ ଶିଶୁପାଳକୁ, ତାଙ୍କ ଭାଇ ବରଣ କରିଛି। ସିଆଡ଼େ ଶିଶୁପାଳ ବର ବେଶ ହେଇକି ବସିଛି, ଏ ଚଣ୍ଡିମାତାଙ୍କ ମନ୍ଦିରରୁ ତାଙ୍କୁ ନେଇକି ଯିବେ, ସେଥିପାଇଁ ଚିଠା ଲେଖି ପଠେଇଛି ଜଣେ ବ୍ରାହ୍ମଣଙ୍କ ହାତରେ। ଛ, ପ୍ରତ୍ୟେକ ପଦର ଶେଷରେ ଛ ଥିବ, ଛ ଅକ୍ଷରଟା ଥିବ। କେମିତିଆ ପଦ ଦେଖ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ, ହେ ଯଦୁ ବଛ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ କାରି ହରି ଅଛ। ଗଲା ଛ। ଛ ପରେ ଇ, ଇ ଏହାଙ୍କ ସବୁ ଶେଷରେ ଇ ରହିବ। ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ, ଘୁଞ୍ଚି ଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡୟ, ଉଚ୍ଚାରି ଅଛ ନୁହ ଦୁଇ, ହେ ବ୍ରଜ ସ୍ଥାୟୀ ଧର ଧାରଣେ କଲ ବାଇ, ଗଜ କୁମ୍ଭୀର ହିଂସା ରମ୍ଭେ ତୁମ୍ଭ ପ୍ରଶଂସା, ଧ୍ୱଂସା କାହିଁକି ଗଲ ଦେଇ। ତାପରେ ଏଳେ, ନାଗରୀ ବର ନାରୀ ଗତି ବିହାର ବାରି, ମଜା ମଜାଇବା ହୋଇଲେ ମୂଳ କରିବା ଯେବେ କୁବଳୟା, ତ ତେବେ ସେ ଭାଗ୍ୟ ଭୋଗ କରୁଥିଲେ, ସେ ଗେଲେ ଗେଲେ ରଦନ ଉପାଡ଼ିଣ ଭାଲେ, କଦନ ବିରଚନ୍ତେ ମଲେ, ଆପଣ ତ ବିଦଗ୍ଧ ଏପରି ଏ ସନ୍ଦିଗ୍ଧ ତାଠାରେ ଲଗାଇବା ହେଲେ। ତାପରେ ରଖ ରଖ ଶବଦ ଯୋଗେ ଶ୍ରୁତି ସ୍ତବଦ ବୃତ୍ତିଦ ହୋଇଲେ ଗଜେନ୍ଦ୍ର, ରଖ ରଖ ଉଚ୍ଚାର କେତେ କଲେ ଦେବାର କାର୍ମୁକ ମିଥିଳା ନରେନ୍ଦ୍ର, ହେ ଯାଦବେନ୍ଦ୍ର ତବ ସ୍ତବରେ ଶ୍ରୁତି ସାନ୍ଦ୍ର, ବିରଚି ଥିଲେ ତ ମୁନିନ୍ଦ୍ର। ଶୈଳେନ୍ଦ୍ର ଆଗଛ ସବୁ ଇଏର ଶେଷରେ ଅକ୍ଷର ଗୁଡ଼ିକ ଥିବ। ଇଏ ସାତ ପଦ କାମୋଦି ରାଗ, ଚାରିପଦ ହେଲା, ଆହୁରି ତିନି ପଦ ରହିଗଲା, କ'ଣ କରିବା? ଯାହା ହଉ ନା କାହିଁକି, ଶୈଳେନ୍ଦ୍ର ଆଗଛ ରୁକ୍ମିଣୀ ଲେଖିଥିଲେ। ସଂସ୍କୃତ ଭାଗବତରେ ମଧ୍ୟ ଅଛି ଗୋଟେ ଶ୍ଳୋକ, ଅନ୍ତପୁରାନ୍ତର ଚରି ମନିହତ୍ୟା ବନ୍ଧୁ ତ୍ୱାମ ଦେବ ହେ କଥାଙ୍ଗମିତି ପ୍ରମଦ ମୁପେୟା। ଶୈଳେନ୍ଦ୍ର ଆଗଛ ରୁକ୍ମିଣୀ ଲେଖିଥିଲେ। ପୁପି ଭାଇ ଆଜ୍ଞା, ଚାଲ।